ମହାପ୍ରଭୁଙ୍କ ଘୋଷଯାତ୍ରା ଯେତିକି ପାଖେଇ ଆସୁଛି, ଭକ୍ତର ମନରେ ସେତିକି ଆଗ୍ରହ ବଢ଼ିବାରେ ଲାଗିଛି। ତାର ପ୍ରିୟ ଠାକୁରଙ୍କୁ ଅତି ନିକଟରୁ ଦେଖିବ, ନିଜ ସମର୍ପଣ ଭାବ ଅଜାଡ଼ି ଦେଇ ଆଶୀର୍ବାଦ ସାଉଁଟିବ। ନିଜ ଜିଜ୍ଞାସୁ ମନରେ ଅନେକ ଭକ୍ତି ଭାବନାକୁ ଜାଗ୍ରତ କରି ବୋତାମରେ ରଥ ପ୍ରସ୍ତୁତ କରି ନିଜ କଳାକୃତିର ପରିଚୟ ଦେଇଛନ୍ତି ପୁରୀ ଜିଲ୍ଲା ପିପିଲି ଦରଜି ସାହିର ଅକ୍ଷୟ ମହାପାତ୍ର। ସେ କହିଛନ୍ତି, ମୁଁ ଆପଣଙ୍କ ସେହି ଭକ୍ତ ଦାସିଆ କି ବଳରାମ ଦାସ ନୁହେଁ, ଯିଏ ଆପଣଙ୍କୁ ଦର୍ଶନ ନ କରି ନିଜ ଭକ୍ତି ବଳରେ ଶରଧା ବାଲିରେ ରଥ ତିଆରି କରି ଆପଣଙ୍କୁ ତାଙ୍କ ରଥରେ ବସାଇ ପାରିଥିଲେ। କିନ୍ତୁ ମୁଁ ଆପଣଙ୍କର ଜଣେ ସାଧାରଣ ଭକ୍ତ ଅକ୍ଷୟ। ଆପଣଙ୍କ ପାଇଁ ସାର୍ଟ ବୋତାମରେ ରଥଟିଏ ନିର୍ମାଣ କରି ଆପଣଙ୍କୁ ରଥରେ ବସାଇ କୋଟି ସାନ୍ନିଧ୍ୟ ଲାଭ ପାଇଁ ଆଶା ବାନ୍ଧିଛି। ମୁଁ ଆଜ୍ଞା 6 ବର୍ଷ ହେଲାଣି ରଥ କାମ ଷ୍ଟାର୍ଟ କରିଛି। ଫାଷ୍ଟ ବର୍ଷ ଆଜ୍ଞା କରୁଥିଲି ଆମର କାଠରେ କରୁଥିଲି, ତାପରେ ଆଜ୍ଞା ଧାନରେ କଲି, ତାପରେ ଆଜ୍ଞା ଡିଆସିଲି କାଠରେ କରିଥିଲି, ଆର ବର୍ଷ ଅରୁଆ ଚାଉଳ ନିର୍ମାଣ କରିଥିଲି, ଏ ବର୍ଷ ଆଜ୍ଞା ସାର୍ଟ ବୋତାମରେ ନିର୍ମାଣ କରିଛି। ଏଇଟା ଆଜ୍ଞା 1.5 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଛି। ଏଥିରେ 5720 ପାଖାପାଖି ବଟମ୍ ଲାଗିଛି। 1.5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଏଥର ମୁଁ ସାର୍ଟ ବୋତାମରେ ରଥ ତିଆରି କରିଛି। ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ଅକ୍ଷୟ ଜଣେ ଦରଜି ସେବାୟତ। ପିପିଲି ପତିତପାବନ ମନ୍ଦିର ପକ୍ଷରୁ ପାଳିତ ହେଉଥିବା ମହାପ୍ରଭୁଙ୍କ ଘୋଷଯାତ୍ରାରେ ସେ ସେବା ଯୋଗାଇଥାନ୍ତି। ପିଲାଟି ବେଳରୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଭକ୍ତି ଭାବନା ବେଶ୍ ଯୋଡ଼ି ହୋଇଥିବାରୁ ସେ ବିଭିନ୍ନ ପ୍ରକାରର ସାମଗ୍ରୀକୁ ନେଇ ପ୍ରତିବର୍ଷ ରଥ ପ୍ରସ୍ତୁତ କରିଥାନ୍ତି। ଚଳିତ ବର୍ଷ ସେ ସାର୍ଟ ବୋତାମକୁ ବ୍ୟବହାର କରି 3 ଗୋଟି ରଥ ନିର୍ମାଣ କରିଛନ୍ତି। ଗୋଟିଏ ରଥର ଉଚ୍ଚତା ପାଖାପାଖି 1.5 ଫୁଟ ରହିଛି। ଅକ୍ଷୟଙ୍କ ଏହି ରଥ କାର୍ଯ୍ୟରେ ତାଙ୍କର ମା ସଞ୍ଜୁଲତା ମଧ୍ୟ ତାଙ୍କୁ ବେଶ୍ ସହଯୋଗ କରିଥାନ୍ତି। ତାଙ୍କର ଏହି ରଥ ନିର୍ମାଣ କାର୍ଯ୍ୟକୁ ନେଇ ମା ସଞ୍ଜୁଲତା ବେଶ୍ ଖୁସି ଥିବାର କହିଛନ୍ତି। ସିଏ ତ ଜଗନ୍ନାଥଙ୍କର ଗୋଟେ କ'ଣ ଡୋରି ତାଙ୍କର ଅଛି, ସେ ଗୋଟେ ଆଗଉଛି ସବୁବେଳେ। ରଥଯାତ୍ରା ସମୟ ହେଲେ ତାର ଗୋଟେ ଗୋଟେ ମନୋଭାବ ହେଇଯାଉଛି, ବିଭିନ୍ନ ପ୍ରକାର ଭେରାଇଟି ରଥ ବନଉଛି। ଆଉ ଏ ବର୍ଷ ସାର୍ଟ ବୋତାମରେ ରଥ ବନେଇଛି। ଆଉ ସିଏ ଘରେ ଚାନ୍ଦୁଆ କାମ, ବାଇଡ଼ିଂ କାମ କରେ, ଦୋକାନକୁ ବି ଯାଏ। ସେ ଜଣେ ସାର୍ଟ ପ୍ୟାଣ୍ଟ ଦୋକାନରେ ଅଛି, ପପୁ ମନପସନ୍ଦ ଡ୍ରେସ୍ ଦୋକାନ। ଆଉ ସେ ଯାଇକି ଆସିଲା ପରେ ରାତିରେ ଖାଇ ପିଇକି କାମ କରେ। ଆଉ ଏ ବସେ ତାକୁ ଜଗିକିନି, ସେ ଶୋଇପଡ଼େ। କେଉଁଠି ବାଳ ଚାଳ ହେଲା, ଏଇଟା ହେଲାନି ସେଇଟା ହେଲାନି, ତାକୁ କହେ। ଆଉ ହଁ, ମୁଁ ତ ବହୁତ ଖୁସି। ଆରଥରକ ଘୋଡ଼ା ଲଗେଇ ନଥିଲା, ମୁଁ କହିବାରୁ ଯାଇ ଘୋଡ଼ା କିଣିକି ଆଣିଲା। ଏଥରକ ସେଇ ଘୋଡ଼ା ଫୋଡ଼ା ସବୁ ଲଗେଇଛି, ସବୁଠୁ ସବୁ ତିଆରି କରିଛି। ଜଗନ୍ନାଥଙ୍କୁ କ'ଣ କହିବି, ତାଙ୍କୁ ତ ଅଶେଷ ଅଶେଷ ତାଙ୍କର ଆଶୀର୍ବାଦ ଅଛି ବୋଲି ପୁଅ ଏତେ ବଡ଼ ଆଗଉଛି। ତାଙ୍କ ଆଶୀର୍ବାଦ ନଥିଲେ ସେ ଆଗେଇ ନଥାନ୍ତା। କାଳିଆର ଚକା ଆଖିକୁ ଦେଖି ଅକ୍ଷୟଙ୍କ ହାତ କେବେ ବି ଅଟକି ଯାଇନାହିଁ। 3 ଠାକୁରଙ୍କ ପାଇଁ 3ଟି ରଥ ସେ ନିର୍ମାଣ କରିଛନ୍ତି। କାଳିଆ ସାଆନ୍ତଙ୍କୁ ନନ୍ଦିଘୋଷରେ, ବଳଭଦ୍ରଙ୍କୁ ତାଳଧ୍ୱଜରେ ଓ ମା ସୁଭଦ୍ରାଙ୍କୁ ଦର୍ପଦଳନ ରଥରେ ବସାଇ ବୋତାମରେ ରଥ ନିର୍ମାଣ କରିଛନ୍ତି ସେ। ବୋତାମରେ ତିଆରି ହୋଇଥିବା ଏହି ରଥରେ ଠାକୁରଙ୍କ ଚାରମାଳ, ପୋଟଳ ପାରାଭାଡ଼ି, ରଥଚକ ସାଙ୍ଗକୁ ରଥ କଳସ ପର୍ଯ୍ୟନ୍ତ ସବୁ କିଛିକୁ ସେ ତିଆରି କରିଛନ୍ତି ବୋତାମରେ। 1.5 ଫୁଟ ଉଚ୍ଚର ଏହି ବୋତାମ ରଥରେ ପ୍ରାୟ 5720ଟି ସାର୍ଟ ବୋତାମ ସହ 200 ଗ୍ରାମର ଅଠା ସାଙ୍ଗକୁ 1.5 ମାସ ସମୟ ଲାଗିଛି ଅକ୍ଷୟଙ୍କୁ। ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଗୋଟିଏ ଡ୍ରେସ୍ ଦୋକାନରେ ସେଲ୍ସମ୍ୟାନ୍ ଭାବେ କାର୍ଯ୍ୟ କରନ୍ତି ଅକ୍ଷୟ। ଦୋକାନ ବନ୍ଦ ହେବା ପରେ ଘରକୁ ଯାଇ ଖାଇସାରିବା ପରେ ଲାଗି ପଡ଼ନ୍ତି ତାଙ୍କର ସେହି ସ୍ୱପ୍ନର ରଥ କାର୍ଯ୍ୟରେ। ପ୍ରତିବର୍ଷ କିଛି ନା କିଛି ନୂଆ ଚିନ୍ତାଧାରାରେ ସେ ରଥ ନିର୍ମାଣ କରୁଥିବାରୁ ପିପିଲି ଅଞ୍ଚଳରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ରଥ ପାଇଁ ଅକ୍ଷୟ କାର୍ଯ୍ୟ କରୁଥିବା ଦୋକାନର ମାଲିକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ତଥା ଚାନ୍ଦୁଆ କାରିଗରମାନେ ତାଙ୍କର ଏଭଳି କାର୍ଯ୍ୟକୁ ବେଶ୍ ପ୍ରଶଂସା କରିଛନ୍ତି। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଇଭଳି ଖବରକୁ ଅଧିକ ପାଇବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓଟିଭି ଡିଜିଟାଲ। ପିପିଲରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି ଡିଜିଟାଲ।